ସ୍ୱାଭାବିକ ଆଚାର ବୋତଲରେ ଅଧିକା ସମୟ ରହିଲେ ତାର ସ୍ୱାଦ ବଢ଼େ। ସେମିତି ଆମର ସଂସ୍କୃତି ପର୍ବ ପର୍ବାଣୀ ମହୋତ୍ସବ ଏଗୁଡ଼ିକ ଯେତେ ପୁରୁଣା ହେବ ତା'ର ମର୍ଯ୍ୟାଦା ତା'ର ମହକ ସେତେ ଅଧିକା ହେବ। ଏଇଥର ବଡ଼ ସୌଭାଗ୍ୟର କଥା, ଦେଶର ପରମ ଆଦରଣୀୟ ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କରକମଳ ଦିଏ ଉତ୍ସବ ଉଦ୍ଘାଟିତ ହୋଇଛି। ସଂଯୋଗ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତାଙ୍କ ସିଙ୍ଗାପୁର ଗସ୍ତ ଫେରିକି ଏଇପଟେ ଗଲାବେଳେ ସେ ବି ସମ୍ମତି ଦେଲେ ଏଠି ଆଜି ଉଦ୍ଘାଟନ ଉତ୍ସବରେ ରହିବା ପାଇଁ। ଓଡ଼ିଶା ପର୍ବର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ନାଁ ବଢ଼େଇବା, ଓଡ଼ିଶାର କଳା ସଂସ୍କୃତି ଖାଦ୍ୟପେୟ ଲୋକମାନଙ୍କର ଚରିତ୍ର ଏସବୁକୁ ଜାତୀୟ ସ୍ତରରେ ଆହୁରି ପରିପ୍ରକାଶିତ କରିବା, ୟାକୁ ସ୍ଥାପିତ କରିବା। ଆଜି ଓଡ଼ିଆ ଯୁବକମାନେ ବସିକି ଓଡ଼ିଶାର ଭବିଷ୍ୟତ ବିଷୟରେ ବି ଚିନ୍ତା କରିଛନ୍ତି, ଓଡ଼ିଶାର ସାହିତ୍ୟକାରମାନେ ବି ଏକାଠି ହୋଇଛନ୍ତି, ଓଡ଼ିଶାର ଷ୍ଟାର୍ଟଅପ୍ରେ ଯୋଡ଼ି ହୋଇଥିବା ଉଦ୍ୟମୀ ଯୁବକମାନେ ବି ଇଏ କନକ୍ଲେଭ୍ ଭିତରେ ଅଛନ୍ତି। ତା ସହ ମୁଁ ନିବେଦନ କରିବି, ଯେଉଁଭଳିଆ ଉତ୍ସାହ ଆପଣମାନେ ଦେଖୁଛନ୍ତି, ଗୋଟେ ୱାର୍କିଂ ଡେରେ ବି ଲୋକମାନେ ଏଠି ବଡ଼ ଉତ୍ସାହର ସହ ଅଛନ୍ତି। ଆଗାମୀକାଲି ଶନିବାର ରବିବାର ରହିବ, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କର ଯେଉଁମାନେ ପରିବାର ଲୋକ ତାଙ୍କର ବନ୍ଧୁ ବାନ୍ଧବ ବିଶେଷ କରିକି ଅଣ ଓଡ଼ିଆ ତାଙ୍କୁ ସମସ୍ତେ ଏଇଠି ଜବାହରଲାଲ ନେହେରୁ ଷ୍ଟାଡ଼ିୟମକୁ ପଠାନ୍ତୁ। ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଏଇଠି NCRରେ ଅଛନ୍ତି ସମସ୍ତେ ଏଠିକି ଆସନ୍ତୁ, ସାଙ୍ଗସାଥି ନେଇକି ଆସନ୍ତୁ, ଓଡ଼ିଶା ବାହାର ଲୋକଙ୍କୁ ନେଇକି ଆସନ୍ତୁ, ତାଙ୍କୁ ଓଡ଼ିଶା ଏଠି ଚିହ୍ନେଇବା, ଜଗନ୍ନାଥ ସାଙ୍ଗେ ପରିଚୟ କରିବା, ରାଶିପିଠା ଖୁଆଇବା, ଛେନାପୋଡ଼ ଖୁଆଇବା, ଝାଲମୁଢ଼ି ଖୁଆଇବା, ରବି ଚା ପିଇବା, ଓଡ଼ିଶାର କାରୁକାର୍ଯ୍ୟ କଣ୍ଟିଲୋର କଞ୍ଚା ବାସନ ଦେଖାଇବା। କେଉଁଝର ଜିଲ୍ଲାରେ ଏବେ ଗୋଟିଏ କାଗଜରୁ ତିଆରି ହେଉଥିବା, ୱେଷ୍ଟ ପେପରରୁ ତିଆରି ହେଉଥିବା ଗୋଟିଏ ଉଦ୍ୟମୀ ଭଉଣୀର ଗୋଟିଏ କୃତି କିଣିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଗୁଡ଼ିକ କଲେ ଆମ ଓଡ଼ିଶା ବଢ଼ୁଛି, ଓଡ଼ିଶାର କାରିଗରମାନଙ୍କର ଘରକୁ ଦୁଇ ପଇସା ଯିବ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଓଡ଼ିଶାର ପର୍ଯ୍ୟଟନକୁ ଉଚ୍ଚ ସ୍ତରକୁ ନେବା ଆମର ସମାଜର ଦାୟିତ୍ୱ ଅଛି। ଏଇଟା ଆମେ ଏଥର ଓଡ଼ିଶାରେ ପ୍ରବାସୀ ଓଡ଼ିଶା ସପ୍ତାହ ବି ପାଳନ କରିବା ପାଇଁ ଯାଉଛନ୍ତି ଭାରତ ସରକାରଙ୍କର ବିଦେଶ ବିଭାଗ, ଓଡ଼ିଶାର ନାଁ ବଢ଼େଇବା। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।